ମାଲକାନଗିରିର କଲେକ୍ଟରଙ୍କର ପିଏ ଦେବନାରାୟଣ ପଣ୍ଡାଙ୍କର ମୃତ ଶରୀର ମିଳିଲା। ଅଭିଯୋଗ ମାଲକାନଗିରିର କଲେକ୍ଟର ମନୀଷ ଅଗ୍ରୱାଲ ତାଙ୍କର ପିଏ ଦେବନାରାୟଣ ପଣ୍ଡାଙ୍କୁ ହତ୍ୟା କରିଛନ୍ତି। ଏ ଅଭିଯୋଗ ଆସିବା ପରେ ମୃତଦେହ ମିଳିବା ପରେ ପରିବାର ଅଭିଯୋଗ କରିବା ପରେ କଲେକ୍ଟରଙ୍କ ନାଁରେ ମାମଲା ହେଲା ନାହିଁ, ତଦନ୍ତ ପରିସରଭୁକ୍ତ ହେଲେ ନାହିଁ। ଦେବନାରାୟଣ ପଣ୍ଡାଙ୍କ ପତ୍ନୀ କୋର୍ଟର ଦ୍ୱାରସ୍ଥ ହୋଇକି କୋର୍ଟର ନିର୍ଦ୍ଦେଶ ଆଣିଲେ କଲେକ୍ଟରଙ୍କ ନାଁରେ 302 ଦଫାରେ ମାମଲା ରୁଜୁ ହେଲା। କିନ୍ତୁ ଯେହେତୁ ସେ IAS ଅଫିସର, ତାଙ୍କ ନାଁରେ 302ରେ ମାମଲା ରୁଜୁ ହେଲା ପରେ ବି ତାଙ୍କୁ ଏ ପର୍ଯ୍ୟନ୍ତ ସଠିକ୍ ଭାବରେ ତଦନ୍ତ ପରିସରଭୁକ୍ତ କରାଯାଇ ନାହିଁ। ଦେବନାରାୟଣ ପଣ୍ଡାଙ୍କ ପତ୍ନୀ 12 ଦୁଆର ଶୁଣ୍ଡି ପିଣ୍ଡା ହେଉଛନ୍ତି, ପ୍ରତିଦିନ ବିଳାପ କରୁଛନ୍ତି। ଇଏ 2021 ମସିହାର ସତ। ମୁଁ ସଚିବାଳୟର ଗେଟ୍ ସାମ୍ନାରେ ଠିଆ ହୋଇଛି, ଯାହାକୁ ଏବେ ଲୋକସେବା ଭବନ କୁହାଯାଉଛି, ଯେଉଁଠି ଯେଉଁ ସଚିବାଳୟ ଉପରେ, ଯେଉଁ ଲୋକସେବା ଭବନ ଉପରେ ଯେଉଁଠି 3ଟି ମହଲା ଅଛି, ପ୍ରଥମ, ଦ୍ୱିତୀୟ ଆଉ ତୃତୀୟ ମହଲା। ଏମାନେ ଓଡ଼ିଶାର ସରକାର, ଓଡ଼ିଶାର ପ୍ରଶାସନ 4.5 କୋଟି ଓଡ଼ିଆଙ୍କୁ ନ୍ୟାୟ ଦେବା ପାଇଁ, ଓଡ଼ିଶାର ବିକାଶ କରିବା ପାଇଁ, ଓଡ଼ିଶାର ଭବିଷ୍ୟତ ଗଢ଼ିବା ପାଇଁ ଇଏ ହେଉଛି ତାର ଏନ୍ତୁଡ଼ି ଶାଳ। ଏଠି ଓଡ଼ିଶାର ମୁଖ୍ୟମନ୍ତ୍ରୀ ବସନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଉଛନ୍ତି ରାଜ୍ୟର ଗୃହମନ୍ତ୍ରୀ, ଓଡ଼ିଶାର ଗୃହରାଷ୍ଟ୍ରମନ୍ତ୍ରୀ ବସନ୍ତି, ଓଡ଼ିଶାର ଗୃହ ସଚିବ ବସନ୍ତି। ଏମାନେ ଏଠି ରହିବା ପରେ ମଧ୍ୟ ଜଣେ ପୀଡ଼ିତକୁ ନ୍ୟାୟ ମିଳୁନି। ଏଇଥିପାଇଁ ଗୁରୁତ୍ୱର ସହିତ ମାଲକାନଗିରିରେ ହତ୍ୟାକାଣ୍ଡକୁ 2021 ମସିହାର ବଡ଼ ଘଟଣା କହୁଛି। କୋର୍ଟ ନିର୍ଦ୍ଦେଶ ପରେ ବି ଯେହେତୁ ଅଭିଯୁକ୍ତ ପ୍ରଭାବଶାଳୀ ବଡ଼ ଅଫିସର, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପୋଲିସର ହାତ ଯାଉନି।